ଦର୍ଶକ ବନ୍ଧୁ ଏବେ ଏମିତି ନାଚ ଚାଲୁ ରହିବ ଆଉ ସୁନ୍ଦର ସୁନ୍ଦର ନାଚ ଆପଣଙ୍କର ସାମ୍ନାରେ ଆମ ଆସୁସନ୍ର କୋଟି କୋଟି ଏବଂ ବଡ଼ ବଡ଼ କଳାକାରମାନେ ଆଣିକି ଆସିବେ। ଏବେ ପୁଣି ସେମିତି ଆଉ ଗୋଟେ ଲୋକନୃତ୍ୟ ବୀର ବିର୍ସା ମୁଣ୍ଡା ଆଦିବାସୀ ସଂସ୍ଥା ତରଫରୁ ତାଙ୍କ କଳାକାରମାନେ ଆଣିକି ଆସିବେ। ଓରା କିସା ଖାଡ଼ିଆ ସବୁର ମିକ୍ସରେ ଆପଣମାନଙ୍କ ସାମ୍ନାରେ ଆମର ବୀର ବିର୍ସା ଆଦିବାସୀ ସଂସ୍ଥା ତରଫରୁ ଆମର ଲେଡିଜ୍ ଡ୍ୟାନ୍ସ ଗ୍ରୁପ୍ ତାଙ୍କର ବହୁତ ସୁନ୍ଦର ଡ୍ୟାନ୍ସ ଆପଣମାନେ ପରିବେଷଣ କରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି ଜୋରଦାର ତାଳିରେ ସେହି ଆମର ବୀର ବିର୍ସା ମୁଣ୍ଡା ଆଦିବାସୀ ସଂସ୍ଥାର ମହିଳା ବ୍ରାହ୍ମଣ ଲେଡିଜ୍ ଡ୍ୟାନ୍ସ ଗ୍ରୁପକୁ ଜୋରଦାର ତାଳିରେ ଏହି ମନ୍ତ୍ରୀକୁ ସ୍ୱାଗତ କରିବା।
बहुत बहुत धन्यवाद ठीक है बिरसा मुंडा आदिवासी संस्थार आमर लेडी डांस ग्रुप बहुत सुंदर डांस परफॉर्मेंस कले आम आसुसन तरफ छुट्टिया गिफ्ट हाँ दर्शक बंधु गछरे जदि पत्र फूल न थाए गछ की सुंदर लगे गछरे जदि पत्र फूल न थाए गछ की सुंदर थाए सुंदर दिशे एडे बढ़िया लोकनृत्य गीत यदि आपण मान ताली न थाए ताहले एभलिया गीत एभलिया नाच की सुंदर लगे बहुत धन्यवाद।